ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତି ବିପର୍ଯ୍ୟୟ ଚାଷୀକୁ କାଳ ହେଉଛି, କେବେ ବାତ୍ୟା, କେବେ ଦୁର୍ଭିକ୍ଷ, କେବେ ଅଦିନିଆ ମେଘ ଶତ୍ରୁ ସାଜି ଫସଲ କ୍ଷତ କରୁଛି। ତଥାପି ଏସବୁ ନଷ୍ଟ ସହି ସିଏ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛି। ସାରା ଜଗତ ପାଇଁ ଆହାର ଯୋଗାଇବା ପାଇଁ ସିଏ ପ୍ରସ୍ତୁତ ହୋଇପଡ଼ିଛି। କବିତା ଅନ୍ନଦାତା। ହାଡ଼ ଭଙ୍ଗା ଶ୍ରମ କରି ଚାଷୀ ଭାଇ ଆହାର ଦେଉଛ ଯୋଗାଇ, କେତେ ଦାଉ ସହି ଶସ୍ୟ ଅମଳ କରୁଛ, ତୁମ କଷ୍ଟ କେହି ଜାଣେ ନାହିଁ, ତୁମ କଷ୍ଟ କେହି ଜାଣେ ନାହିଁ। ଖରା ବର୍ଷା ଶୀତ ତୁମକୁ ପଡ଼େନି ଫରକ, ସର୍ବଦା ତୁମେ କର୍ମରତ। ଭଲ ମନ୍ଦ ଦିନ ଜାଣିଲ ତ ନାହିଁ, ନ ଜାଣିଲ ଜୀବନେ ସୁଖ। ଭଲ ମନ୍ଦ ଦିନ ଜାଣିଲ ତ ନାହିଁ, ନ ଜାଣିଲ ଜୀବନେ ସୁଖ। ପ୍ରକୃତି ବିପର୍ଯ୍ୟୟ କାଳ ହେଉଛି ତୁମକୁ, କେବେ ବାତ୍ୟା, କେବେ ଦୁର୍ଭିକ୍ଷ, କେବେ ଅଦିନିଆ ମେଘ ଶତ୍ରୁ ସାଜି ଫସଲ କରୁଛି କ୍ଷତ। କେବେ ଅଦିନିଆ ମେଘ ଶତ୍ରୁ ସାଜି ଫସଲ କରୁଛି କ୍ଷତ। ତଥାପି ଏସବୁ ନଷ୍ଟ ସହି ପୁଣି ନିଜ କର୍ମରେ ନୁହଁ ପଛ। ଭାଙ୍ଗି ନ ପଡ଼ି ଆଗେଇ ଚାଲିଛ, ପୁଣି କରିବା ପାଇଁ କ୍ଷେତ, ପୁଣି କରିବା ପାଇଁ କ୍ଷେତ। ନମସ୍କାର।